ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଥିଲା ମୋର 16 ସୋମବାରର ଶେଷ ପାଳି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଏଠି ଫୁଲ ତୋଳିବାରେ ଲାଗିଯାଇଥିଲି, କାହିଁକିନା ଆଜି ମନ୍ଦିର ଯିବାର ଅଛି। ଆଉ ବାବାଙ୍କ ପାଇଁ ସବୁ ପ୍ରକାର ଫୁଲ ନିଆଯାଏ। ମିନିମମ୍ ତ 5 ପ୍ରକାର ଫୁଲ ନିହାତି ଦରକାର। ତ ଦେଖନ୍ତୁ, ଆମର ବାଡ଼ି ବଗିଚାରେ ପୁରା ସବୁ ଗେଣ୍ଡୁ ଫୁଲ ଯେମିତି ଚାରିପଟ ହେଇଯାଇଛି, ସେଇଟା ମୁଁ ଦେଖୁଥିଲି। ତ ଏଠି ଗେଣ୍ଡୁ ଫୁଲ ଆଉ କିଛି ଅପରାଜିତା ଫୁଲ, ମନ୍ଦାର ଫୁଲ, ଏମିତି ସବୁ ପ୍ରକାର ଫୁଲ ମୁଁ ତୋଳି ନେଇଥିଲି ବାବାଙ୍କ ପାଇଁ। ତ ଫୁଲ ତୋଳା ତୋଳି ସାରି ମୁଁ ଘର ଏଠି ପୂଜା କରିବା ପାଇଁ ସୂର୍ଯ୍ୟ ଦେବଙ୍କୁ ଜଳ ଅର୍ପଣ କରି ପୂଜା କରିଲି। ତାଙ୍କର ପୂଜା କରିସାରିଲା ପରେ ମୁଁ ଏଠି ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କଲି। ସେଠି ଜଳ ଅର୍ପଣ କରିସାରି ମାଆଙ୍କ ପାଖରେ ପୂଜା ସାରିଦେଲି। ଏଠାରେ ପୂଜା ସାରି ମୁଁ ଘର ଠାକୁରଙ୍କ ପାଖରେ ଦେଖନ୍ତୁ, ମୁଁ ପୂଜା ସାରି ଦେଇଛି। ଆମର ଘରେ ଏମିତି ପୂଜା କରାଯାଏ। ତ ଏଠି ପୂଜା ମୁଁ ସାରିକି ତାପରେ ଚାଲି ଆସିଥିଲି ପ୍ରଭୁଙ୍କ ପାଇଁ, ବାବା ଭୋଳାନାଥଙ୍କ ପାଇଁ କିଛି ଫୁଲମାଳ ତିଆରି କରିବା ପାଇଁ। ମୁଁ ନେଇ ଆସିଥିଲି 108ଟି ବେଲପତ୍ର। 108 ବେଲପତ୍ର ନେଇ ଆସିଥିଲି। 108 ବେଲପତ୍ର ଆଉ ସବୁ ପ୍ରକାର ଫୁଲ ମିଶାଇକି ଗୋଟେ ମାଳ ଗୁନ୍ଥିଥିଲି। ଦେଖନ୍ତୁ, ମାଳଟି ଏମିତି ତିଆରି ହେଇଥିଲା। ଗେଣ୍ଡୁ ଫୁଲ, ଅପରାଜିତା ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ସେ ଦୁର୍ଦୁରା ଫୁଲ, ଏମିତି ସବୁ ମାନେ ମିଶାଇକି ମୁଁ ଗୋଟେ ଫୁଲ ମାଳ ଗୁନ୍ଥି ଦେଇଥିଲି। ତ ଏଇଟାକୁ ମନ୍ଦିର ନେଇକି ଯିବା ପାଇଁ ମୋ ଫାଇନାଲ୍ ଫୁଲମାଳ ଲୁକ୍ ଏମିତି ଥିଲା। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏଇ ଦିନଟିକି ମୁଁ କେତେ ଦିନରୁ ଅପେକ୍ଷା କରିଥିଲି। ତ ଏଇଠି ମୋର ଦେଖନ୍ତୁ, ମୋ ଫୁଲ ଚାଙ୍ଗୁଡ଼ି ଏମିତି ଥିଲା। ତ ମୁଁ ଆକୁ ନେଇକି ଚାଲି ଆସିଥିଲି ମନ୍ଦିର। ଆମ ଘରଠୁ ମନ୍ଦିର ଟିକେ 1 କିଲୋମିଟର ଦୂର ହେବ। ତ ଆମେ ଏଠି ସାଇକେଲରେ ଚାଲି ଯାଇଥିଲୁ। ଦେଖନ୍ତୁ, ଆମ ଗାଁର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଆଉ ମୁଁ ଆସିକି ପହଞ୍ଚିଲା ବେଳକୁ ମନ୍ଦିର ଏତେ ବି ଭିଡ଼ ନଥିଲା। ଲୋକମାନେ ପୁରା ସକାଳୁ ଉଠି ପୂଜା ସାରି ଦେଇଥିଲେ। ତ ଏଠି ମୁଁ ପୂଜାରେ ବସିଗଲି। ପୁଷ୍ପଲତା ଗୁରୁ। ଫାଇନାଲି ଏଇଠି ମୋର ପୂଜା କାମ ସରିଲା। ପୂଜା ପାଠ ସବୁ ସରିଲା ପରେ ଆମେ ଚାଲି ଆସିଥିଲୁ ଟିକେ ମନ୍ଦିର ଚାରିପାଖ ପରିକ୍ରମା କରିବା ପାଇଁ। ମୋର ଯାହା ବି 16 ସୋମବାରରେ କିଛି ଭୁଲ ହେଇଛି, ଏ ମୋ ପୂଜା ପାଠରେ ଯାହା ବି କିଛି ଭୁଲ ହେଇଛି, ମୁଁ ସେଥିପାଇଁ ମହାଦେବଙ୍କ ପାଖରେ କିଛି ଭୁଲ ମାଗିନେଲି କି ମୋତେ କ୍ଷମା କରିଦେବେ। ନେକ୍ସଟ ଟାଇମ୍ ଯେବେ ବି କରିବି ଆଉ ଭଲସେ କରିବି। ଯଦି କିଛି ଭୁଲ ହେଇଛି, ମୋତେ କ୍ଷମା କରିଦେବେ ମହାଦେବ। ତ ଏଇଠି ମୁଁ ମନ୍ଦିର ଚାରିପଟେ ବୁଲି ଆସିଲି। ଫାଇନାଲି ଆମେ ଘରକୁ ଏବେ ରିଟର୍ଣ୍ଣ କଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ ଗାଁର ଭ୍ୟୁ। ତ ମୁଁ ଏଠି ଛୋଟ ପିଲାମାନଙ୍କୁ କ୍ଷୀରି କରିକି ଖାଇବା ପାଇଁ ଦେଲି, କାହିଁକିନା ପୂଜାର ରୀତିନୀତି ଅନୁସାରେ 16 ଯୋଡ଼ିଙ୍କୁ ଖାଇବାକୁ ଦିଆଯାଏ। ତ ମୁଁ ଏଠି ଛୋଟ ପିଲାମାନଙ୍କୁ କ୍ଷୀରି କରିକି ଖାଇବାକୁ ଦେଇ ଦେଇଥିଲି।